ଅନନ୍ୟ, ଅନ୍ୟଠୁ ଭିନ୍ନ। ସେ ପୁରାତନ ବ୍ରହ୍ମପୁର। ପୁରୁଣା ତା ପରିଚୟ, ଅଲଗା ତା ଆତ୍ମୀୟତା। କଳା, ସଂସ୍କୃତି, ଐତିହ୍ୟ ଆଉ ସଭ୍ୟତାର ବଳିଷ୍ଠ ନିଦର୍ଶନ। ଏହା ଖାଲି ଯେ ଗୋଟେ ସହର ତା ନୁହେଁ, କାରଣ ଭିନ୍ନତା ଭିତରେ ଏକତା ୟାକୁ ଦେଇଛି ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ। ମା ବୁଢ଼ୀ ଠାକୁରାଣୀ, ସେ ଭକ୍ତ ବତ୍ସଳ, ସେ କରୁଣାମୟୀ, ଅନେକ ତା ମାହାତ୍ମ୍ୟ। ନୂଆ କାମ, ନୂଆ ଅଭିଯାନ, ତାଠୁ ହିଁ ଆରମ୍ଭ ଆଉ ତାରି ଆଶିଷରେ ହିଁ ଚାଲେ। ପାଟର ଗନ୍ତାଘର, ସେଇଥିପାଇଁ ତ ନା ତାର ରେଶମ ସହର। ରେଶମର ରଙ୍ଗୀନ ବସ୍ତ୍ର ତାକୁ ଦେଇଛି ବିଶ୍ୱରେ ସ୍ଥାନ। ଆଚାର ନୁହେଁ ତ ଏହା ଏକ ଅଭୁଲା ସ୍ୱାଦଯୁକ୍ତ ସମ୍ପର୍କ, ଯାହା ଚାଲି ଆସିଛି କାହିଁ କେତେ ବର୍ଷରୁ। ଖାଦ୍ୟର ପସରା, ଭଳି ଭଳିକା ସ୍ୱାଦ। ଘଣ୍ଟାର କଣ୍ଟା ଭଳି 24 ଘଣ୍ଟା ଏଠି ମିଳେ ଖାଇବା। ପୁରୀ ଉପମାରୁ ଦିନ ଆରମ୍ଭ, ସାଧା ପଲଉରେ ଅପରାହ୍ନ। ସନ୍ଧ୍ୟା କଟେ ଘୁଗୁନି ଚାଟ ତ କିଏ ପୁଣି ଗରମ ଚା ସହ ଖାଡ଼ି ମାଂସ। ରାତି ତ ଏଠି କେତେ କଣ। ବ୍ୟବସାୟର ପେଣ୍ଠସ୍ଥଳୀ, ଛୋଟ ବଡ଼ର ଏଠି ନାହିଁ ଭେଦଭାବ। ପ୍ରତି ଛକରେ ଏଠି ବଜାର, ସବୁ ଗଳିରେ ଏଠି ଦୋକାନ। ଖାଲି ଏତିକି ନୁହେଁ, କାହିଁ କେତେ ଲମ୍ବା ତା ଆତ୍ମକାହାଣୀ। ହେଲେ ଆଜି ପାଇଁ ଏତିକି। एमिति नुआ नुआ वीडियोस देखिबा पाई आमो चैनल को सब्सक्राइब करंतु एवं नोटिफिकेशन बटन को प्रेस करंतु।